ଅନର ଆସୋସିଏସନ ଜମିକୁ ନେଇ ବିବାଦ, ଉଭୟ ଦଳ ଥାନାରେ ହାଜର। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ରାମ ଦାସ। ରାୟଗଡ଼ର ନ୍ୟୁ କଲୋନୀ ତଥା ବାଲାଜୀନଗର ଦ୍ୱିତୀୟ ଲେନ୍ରେ ଥିବା ଜମିକୁ ନେଇ ବିବାଦ ଏବେ ମୁଣ୍ଡ ଟେକିଛି। ସୂଚନାରୁ ଜଣାପଡ଼ିଛି 1980 ଦଶକରେ ଟ୍ରକ୍ ଅନର ଆସୋସିଏସନ ପକ୍ଷରୁ କ୍ରୟ ହୋଇଥିବା ଉକ୍ତ ଜାଗାରେ ବୈଶ୍ୟ ସମାଜ ଗତ 2005 ଲିଜ୍ ସୂତ୍ରରେ ନେଇ ସମାଜର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିବା ସହ ସେଠାରେ ଏକ ସଂଘ କାର୍ଯ୍ୟାଳୟ ନିର୍ମାଣ କରି ଆସିଛନ୍ତି। ପ୍ରକାଶଯୋଗ୍ୟ ଯେ ରାୟଗଡ଼ାରେ ଟ୍ରକ୍ ଅନର ଆସୋସିଏସନ ପରିଚାଳନା ହେବା ଦିନରୁ ଅନେକ ବର୍ଷ କାଳ ବିନା ପଞ୍ଜୀକରଣରେ ଆସୋସିଏସନ ଚାଲିଲା। ୟୁନିୟନର ଆଦାୟ ହେଲା, ଖର୍ଚ୍ଚ ମଧ୍ୟ ହେଲା। ଆଦାୟ ଜାଣୁଥିଲେ କିନ୍ତୁ ଖର୍ଚ୍ଚ ଜାଣୁନଥିଲେ ମାଲିକମାନେ। ଏ ସମ୍ପର୍କରେ କିଏ ବା କାହାକୁ ପଚାରିବାର ସାହସ ଥିଲା? ଆୟ ଥିବାରୁ ସେସବୁ ବୋଲି ଲୋକେ ଦେବାରେ ଲାଗିଲେ, ଯାହାଙ୍କ ପାଇଁ ଯିଏ ନେଉଥିଲା ଉଭୟଙ୍କୁ କେହି ଅବା ନ ଜାଣନ୍ତି। ଆମେ ଆଉ ସେ ଦିଗକୁ ଯିବା ନାହିଁ, ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଆଲୋଚନା କରିବା। ଗତ ପୌର ପରିଷଦ ନିର୍ବାଚନରୁ ରାୟଗଡ଼ରେ ଦେଖାଦେଲା ଉଭୟଙ୍କ ମଧ୍ୟରେ ଫାଟ। ତାପରଠାରୁ ଗୋଟିଏ ପରେ ଗୋଟିଏ କଥା ପଦାକୁ ଆସିବାରେ ଲାଗିଲା। ସେହିପରି ସମସ୍ୟାଗୁଡ଼ିକ ମୁଣ୍ଡ ଟେକୁଛି। ବିଜେଡ଼ି ଦଳର ରାୟଗଡ଼ ଜିଲ୍ଲା ଟାଣୁଆ ନେତା ଭାସ୍କର ରାଓ ଓ ତାଙ୍କ ଅନୁଗତଙ୍କ ମଧ୍ୟରେ ଶିକ୍ଷକ ଛାତ୍ର ହୋଇନଥିଲେ ମଧ୍ୟ ରାଜନୈତିକ ପଶାପାଳିର ଡାହାଣ ହାତ କୁହାଯାଉଥିବା କଣ୍ଡା ବାବୁଙ୍କ ମଧ୍ୟରେ ତିକ୍ତତା ଦିନକୁ ଦିନ ବୃଦ୍ଧି ପାଉଥିବା ଏହିସବୁ ଘଟଣାରୁ ବେଶ୍ ଅନୁମେୟ ହୋଇପାରୁଛି। ପାୱାର କାହାକୁ ବା ଅଦରକାର, ନେତାଙ୍କ ହାତରୁ ଗୋଟିଏ ପରେ ଗୋଟିଏ ଖସିବାରେ ଲାଗିଛି। ଟ୍ରକ୍ ୟୁନିୟନର ଆଧିପତ୍ୟକୁ ନେତାଙ୍କ ହାତରୁ ଛଡ଼ାଇ ନେଲେ ଏବେ ଜାଗା ଦଖଲରେ। ଏଥିପୂର୍ବରୁ ୟୁନିୟନ ଟଙ୍କା ଆଦାୟ ଓ ଖର୍ଚ୍ଚ ସମ୍ବନ୍ଧରେ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ସବୁ ଘଟୁଛି। ସାଧାରଣ କୁହାଯାଇପାରେ ଲିଜ୍ରେ ଥିବା ଲୋକେ ବର୍ତ୍ତମାନ ଉକ୍ତ ଜମିକୁ ଛାଡ଼ିବାକୁ ଏକ ପ୍ରକାର ନାରାଜ, କିନ୍ତୁ ଜାଗାର ପ୍ରକୃତ ହକଧାରୀ ଜାଗାକୁ କବ୍ଜା କରିବାକୁ ଆଗକୁ ବଢ଼ିଛନ୍ତି। ମାମଲା ଥାନାକୁ ପହଞ୍ଚିବା ପରେ ପୋଲିସ ଉଭୟଙ୍କୁ 15 ମହଲ ଦେଇଥିବା ଜଣାପଡ଼ିଛି। ଏହି ସମୟ ମଧ୍ୟରେ ସମାଧାନର ବାଟ ନ ଫିଟିଲେ ପୋଲିସ ତା ବାଟରେ ନ୍ୟାୟାଳୟର ରାସ୍ତା ଦେଖାଇବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଆସନ୍ତୁ ଶୁଣିବା ବୈଶ୍ୟ ସଂଘର କର୍ମକର୍ତ୍ତାମାନେ କ'ଣ ସବୁ କହୁଛନ୍ତି। ମୁଁ ବୈଶ୍ୟ ୟୁଥ ଆସୋସିଏସନର ସେକ୍ରେଟାରୀ ଅଛି। ମୁଁ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ବାଇ ପ୍ରଫେସନ୍। ଆମେ ଲାରି ଅନର୍ସ ଆସୋସିଏସନର ଗୋଟେ ଜାଗାରେ, ସେଇଟା ତାଙ୍କର ଜାଗା 1984 ଏପର୍ଯ୍ୟନ୍ତ 39 ହେଇଗଲା ତାଙ୍କ ପାଖରେ ଅଛି। ତାଙ୍କ ଜାଗାରେ ୟୁଥ ଆସୋସିଏସନ 2005 ସୋସିଆଲ ଆକ୍ଟିଭିଟି ସବୁ କରୁଛୁ। ପ୍ରି ମ୍ୟାରେଜେସ୍, ଆମର ଭାସ୍କର ଜ୍ୟୋତି ଶର୍ମା ସାର୍ କଲେକ୍ଟର ଥିଲାବେଳେ ବି ସିଏ ବି ଚିଫ୍ ଗେଷ୍ଟରେ ଆମ ପାଖକୁ ଆସିଥିଲେ। ଆମେ ସୋସିଆଲ ଆକ୍ଟିଭିଟି, ୟୋଗ, ପ୍ରି ମେଡ଼ିକାଲ କ୍ୟାମ୍ପସ୍, ପ୍ରି ମ୍ୟାରେଜେସ୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଣ୍ଡ ଆମର ବ୍ରତ, ସେସବୁ କହୁଛୁ। ସେଠି ଖାଲି ସୋସିଆଲ ଆକ୍ଟିଭିଟି, ନୋ କମର୍ସିଆଲ ଆକ୍ଟିଭିଟି ଚାଲୁଛି। ସେଇଟା ଖାଲି ହଠାତ୍ରେ ଟ୍ରକ୍ ଓନର୍ସ ଆସୋସିଏସନ୍ ସେ ଭିତରେ ଏଣ୍ଟ୍ରି ହେଇକି ଇଲିଗାଲି ଟ୍ରେସ୍ପାସ୍ ହେଇକି ତାଙ୍କ ଟ୍ରକ୍ ସେଇଠି ରଖିଦେଲେଣି। ଆମେ ଏଣ୍ଟ୍ରି ହେବାକୁ ବି ହେଉନି, ସେଥିଯୋଗୁଁ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍କୁ ରିପୋର୍ଟ କରିବାକୁ ଆସିଛୁ। ରିପୋର୍ଟଟା ଦେଇଦେଲୁ, IIC ୱିଲ୍ ଦେ ୱିଲ୍ ଟେକ୍ ଦେ ରିଆକ୍ସନ୍ସ ଇନ୍ ଡ୍ୟୁ କୋର୍ସ ବୋଲି କହିଛନ୍ତି। ଇଲିଗାଲି ଅକୁପାଇ କରୁଛନ୍ତି ଟ୍ରକ୍ ଓନର୍ସ ଆସୋସିଏସନ୍, ଇଲିଗାଲି ଅକୁପାଇ କରୁଛନ୍ତି ଆମ ଆସୋସିଏସନ୍। ଆମେ FIR ଦେବାକୁ ଆସିଛୁ, FIR ଦେଇଛୁ। ସେଇଟା ତାଙ୍କେ 15 ଟାଇମ୍ ଦେଇଛନ୍ତି ଏମିକେବଲି ସେଟଲ୍ କରନ୍ତୁ ବୋଲି। ସୋ 15 ଟାଇମ୍ ଆଣ୍ଡ ଚାବି ବି ତାଙ୍କେ ହ୍ୟାଣ୍ଡ ଓଭର୍ ନେଇଛନ୍ତି ପୋଲିସ୍ ଷ୍ଟେସନ୍ ଚାବି ଯାକ। ଏଇଟା ଦୁଇଟା ଜାଗା ଅଛି ଲାରି ଓନର୍ସ ଆସୋସିଏସନ୍ରେ, ସେ ଦୁଇଟା ଜାଗାକୁ ନେଇକି ସମାଧାନ କରାହେଉଛି। ସେ ଜମି ଅଛି ଲାରି ଓନର୍ସ ଆସୋସିଏସନ୍ର ଜମି, ଆମେ ଲିଜ୍ ହୋଲ୍ଡରେ ଅଛୁ। ଆମକୁ ଇଏ କରିବା ପାଇଁ, ସୋସିଆଲ୍ ଆକ୍ଟିଭିଟିଜ୍ କରିବା ପାଇଁ ଆମକୁ ଦେଇଛନ୍ତି। ବର୍ତ୍ତମାନ ସେଠି ପୋଜିସନ୍ରେ ଅଛୁ, ମୋତେ ଡେଭଲପମେଣ୍ଟ ଆଉ ସୋସାଇଟି ପାଇଁ କ'ଣ କରିବା ପାଇଁ ରଖୁଛୁ। ଆମ ନିଜ ବିଲ୍ଡିଂ ସେଠି ଡେଭଲପ୍ କରୁଛୁ, କମ୍ପାଉଣ୍ଡ ୱାଲ୍ ଅଛି, ଇଲେକ୍ଟ୍ରିକାଲ୍ ଇଲେକ୍ଟ୍ରିଫିକେସନ୍ କରାଇଛୁ, ବିଲ୍ଡିଂ ବି କରାଇଛୁ, ବୋର୍ ବି ଅଛି, ୟୋଗା ଆକ୍ଟିଭିଟିଜ୍ ବି ଡେଲି ହେଉଛି ସେଠି। ଅପର ପକ୍ଷର ପ୍ରତିକ୍ରିୟା ମିଳିପାରିନାହିଁ, ପ୍ରତିକ୍ରିୟା ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଆମ ପ୍ରତିନିଧି ଦୀପକ କୁମାର ପୃଷ୍ଟି ଚେଷ୍ଟା ଜାରି ରଖିଛନ୍ତି।
ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ ଜିଟିଭି ଭାରତ ଓଡ଼ିଆ।